नमस्कार सारा दुनिया खबर अपडेट को नहीं खबर चुटकी को स्वागत करछि मु पूजा। ऑलीवुड रे कास्टिंग काउच ऑडियो रिलीज बेले हाताहाती हेले नायिका और निर्देशक। ऑलीवुड रे कास्टिंग काउच चलचित्रर ऑडियो रिलीज समय रे हाताहाती हेले निर्देशक एवं नायिका। एपरी एक घटना घटी भुवनेश्वर एक तारका होटेल रे। एक ओडिया चलचित्र तू मो सुना चढ़ाई रो ऑडियो रिलीज कार्यक्रम रे नायिका एल्सा निर्देशक दिलीप पंडांक विरुद्ध रे कास्टिंग काउच एवं मानसिक निर्यातना अभियोग आनिथिले। एपरी कि निर्देशकक सामना रे गणमाध्यम रे विषेदगार मध्य करथिले। एहाकु नै उभय नायिका एवं निर्देशक हाताहाती होइथिले। केहि किछि बुझिबा आगरु एल्सा जोर रे पाटी करथिले जहां से उपस्थित थिबा दर्शक एवं अन्य अभिनेता एवं अभिनेत्री को काबा करथिला। खोर्धारे पुणी एटीएम लूट। खोर्धा सदर थाना नंदपुर बजार रे थिबा एक एटीएम रो दुर्बृत्त माने लूट करछंती। एही इंडिकेस एटीएम को दुर्बृत्त माने ताडीबा स टंका लुटी नैछंती। गतकाली विलंबित राती रे एही घटनाटी घटिछि। 15 दिन मध्य रे बारंबार एही बळी घटना घटिबारे लागिछि। पूर्वरु जटणी तुलसीपुर और निराकारपुर रे एटीएम ताडी डकायत माने लूट करथिबा बळे नंदपुर रे सेही समान उपाय रे लूट होइछि। तेबे केते टंका लूट होइछि ता स्पष्ट जणा पडि नाही। पुलिस घटनास्थल रे पहुंची तदंत मध्य आरंभ करछि। आसंता कालीठारु आरंभ हेबाकु जाउछि विधानसभा शीत अधिवेशन। आजि बसिबो गृह कमिटी बैठक। आसंता कालीठारु विधानसभा रो शीतकालीन अधिवेशन आरंभ हेबो। एहा पूर्वरु आजि पूर्वान 11टा रे गृह कमिटी बैठक अनुष्ठित हेबो। कमिटी अध्यक्ष नरसिंह मिश्रंक अध्यक्षता रे विधानसभा परिसर रो 54 नंबर प्रकोष्ठ रे एही बैठक अनुष्ठित हेबाने सूचना मिलिछि। एही बैठक रे अभिजीत आयर प्रसंग उपरे आलोचना मध्य हेबो। अभिजीत विवादीय मंतव्य दे गृह कमिटी सम्मुख रे हाजर हेबा स तांकर भूल स्वीकार करथिले। विधायकक प्रति मंतव्य स ओडिसा रो अस्मिता को आघात देबा परि मंतव्य देथिबारु से कमिटी आगरे निजर दोष मान नैथिले। से एही घटना रे कमिटी निकट रे सत्यपाठ मध्य दाखल करि सारछन्ती। तबे एही समस्त प्रसंग कु नै तर्जमा करि गृह कमिटी रिपोर्ट प्रस्तुत करि विधानसभा रे उपस्थापना करिवो। पुरी रे जागा मिशन रो शुभारंभ करिवे मुख्यमंत्री। 65,000 बस्ती बासिंदा पाइबे जमी पट्टा। आज मुख्यमंत्री नवीन पटनायक पुरी गस्त करिवे। तालबणियार इंडोर स्टेडियम रे आयोजित होइथिबा जागा मिशन कार्यक्रम रे जोग दे भूमिहीन बस्ती बासिंदा को पट्टा बंटन करिवे। प्राय 65,000 हिताधिकारी को जमी पट्टा बंटन करा जिवो। एही योजना द्वारा बस्ती बासिंदा माने बासोपयोगी जागा पाइबा स योग्य हिताधिकारी आवास योजना रे घर पाइप जल पाइखिना इत्यादि सुविधा सुजोग पाइ परिवे। एही योजना पुरी रु आरंभ होइथिबा बेले सारा राज्य रे एहा द्वारा विभिन्न एनएससी ओ म्युनिसिपालिटी रे बसवास करूथिबा 18,00,000 बस्ती बासिंदा एहा द्वारा उपकृत होई परिबे। खबर चुटकी रे समय जे छोटा बिरती रो। सुप्रसिद्ध सुरसंगम संगीत महाविद्यालय रे बंसी ताबला गिटार हारमोनियम कैसियो ओ संगीत शिक्षा निमित्त जोगाजोग करंतु गुरुजी श्री हृदयनंद प्रधान मेडिकल छक देवगढ़ मोबाइल नंबर 9437664482। जे मु देवगढ़ जिला पाई ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି ଇନଷ୍ଟିଚ୍ୟୁଟ୍ ଅଫ୍ ମିଡ଼ିଆ ଷ୍ଟଡିଜ୍ ଆଫିଲେଟେଡ୍ ଟୁ ଉତ୍କଳ ୟୁନିଭର୍ସିଟି ଆଡ଼ମିସନ୍ ଓପନ୍ ଫର୍ MGMC, MSW, MCOM ଇନ୍ ଫାଇନାନ୍ସ କଣ୍ଟ୍ରୋଲ୍ ଆଣ୍ଡ PMIR। କଣ୍ଟାକ୍ଟ OCSC କମ୍ପ୍ଲେକ୍ସ ରାମ ମନ୍ଦିର ଜନପଥ ଭୁବନେଶ୍ୱର। ଫୋନ୍ ନମ୍ବର 9438620071 MGMC, 9438500289 MSW, 9438568244 MCOM ଇନ୍ ଫାଇନାନ୍ସ କଣ୍ଟ୍ରୋଲ୍ ଆଣ୍ଡ PMIR। ଇଲେକ୍ଟ୍ରୋନିକ୍ସ ଏକାଡେମୀ ଆଣ୍ଡ ଟେକ୍ନୋଲୋଜି କ୍ୟାରିୟର ଗଠନ ପାଇଁ ମୋବାଇଲ୍ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍ ତାହା ପୁଣି ମଡର୍ଣ୍ଣ ଟେକ୍ନୋଲୋଜି ସହ। ନାମ ଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T ଜୟଶ୍ରୀ ପ୍ଲାଜା ବାଦାମବାଡ଼ି କଟକ ବ୍ରାଞ୍ଚ ଅଫିସ ସେକ୍ଟର 11 ଓ କୃଷକ ବଜାର ନଳିନୀ ମଣ୍ଡପ ବିଡ଼ାନାସୀ କଟକ। ଫୋନ୍ ନମ୍ବର 7008101276 ଓ 8480923603। ବିରତି ପରେ ସ୍ୱାଗତ। ସାତକୋଶିଆରେ ମହାବଳ ବାଘ ମହାବୀରର ମୃତ। ବରଗଡ଼ ଜିଲ୍ଲା ଦେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘର ମୃତ୍ୟୁକୁ ନେଇ ତାତି ଥମିନଥିବା ବେଳେ ପୁଣି ଆଉ ଏକ ବାଘ ମୃତ୍ୟୁବରଣ କରିଥିବା ଅଭିଯୋଗ ଆସିଛି। ଅନୁଗୁଳ ସାତକୋଶିଆ ଜଙ୍ଗଲରୁ ବାଘ ମହାବୀରର ମୃତଦେହ ଉଦ୍ଧାର କରାଯାଇଛି। ମହାବୀରର ମୁଣ୍ଡରେ ଆଘାତ ଲାଗିବାରୁ ସେ ପ୍ରାଣ ହରାଇଥିବା ପ୍ରାଥମିକ ସୂଚନା ମିଳିଛି। ସୂଚନା ମୁତାବକ ଗତକାଲି ସାତକୋଶିଆ ଜଙ୍ଗଲ ସନ୍ନିକଟ ହିନ୍ଦୋଳ ଏବଂ ନରସିଂହପୁର ସୀମା ରାୟଗୁଡ଼ା ଜଙ୍ଗଲରୁ ଏହି ବାଘର ମୃତଦେହ ଠାବ କରାଯାଇଛି।
ନୋଟବନ୍ଦୀ ପରେ ଟ୍ୟାକ୍ସ ଭରିନଥିବା 80,000 ଆକାଉଣ୍ଟ ଉପରେ ଆୟକର ବିଭାଗର ନଜର। ନୋଟବନ୍ଦୀ ପରେ ଆୟକର ଦାଖଲ କରିନଥିବା ବ୍ୟକ୍ତିଙ୍କ ଉପରେ ବିଭାଗ କଡ଼ା ନଜର ରଖିଛି। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟିର ଚେୟାରମ୍ୟାନ ସୁନୀଲ ଚନ୍ଦ୍ରା ବିଭାଗ 80,000 ମାମଲାର ତଦନ୍ତ କରୁଥିବା କହିଛନ୍ତି। ଏହାସହ ଯେଉଁମାନେ ନୋଟିସ୍ ପାଇବା ପରେ ମଧ୍ୟ କର ଜମା କରୁନାହାନ୍ତି ସେମାନଙ୍କୁ ତଦନ୍ତ ପରିସରକୁ ଅଣାଯିବା ନେଇ ସେ ସୂଚନା ଦେଇଛନ୍ତି। ପ୍ରଗତି ମୈଦାନରେ ହୋଇଥିବା ଅନ୍ତରାଷ୍ଟ୍ରୀୟ ବ୍ୟାପାର ମାମଲାରେ ଆୟକର ବିଭାଗର ଷ୍ଟଲ ଉଦ୍ଘାଟନ କରିବା ସମୟରେ ଚନ୍ଦ୍ରା କହିଥିଲେ ଯେ 80,000 ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ଭାରତୀୟ ଗଣମାଧ୍ୟମ ଉପରେ ବର୍ଷିଲେ ପାକିସ୍ତାନର ପୂର୍ବତନ କ୍ରିକେଟ କ୍ୟାପଟେନ୍ ଆଫ୍ରିଦ। ପାକିସ୍ତାନର ପୂର୍ବତନ କ୍ରିକେଟ କ୍ୟାପଟେନ୍ ସାହିଦ ଆଫ୍ରିଦ ଭାରତୀୟ ଗଣମାଧ୍ୟମ ଉପରେ ବର୍ଷିଛନ୍ତି। ସେ କାଶ୍ମୀର ମାମଲାରେ ଦେଇଥିବା ପ୍ରତିକ୍ରିୟାର ସଫାଇ ମଧ୍ୟ ଦେଇଛନ୍ତି। ଆଫ୍ରିଦ ଟ୍ୱିଟ୍ ଜରିଆରେ କହିଛନ୍ତି କି ତାଙ୍କ ପ୍ରତିକ୍ରିୟାକୁ ଭାରତୀୟ ଗଣମାଧ୍ୟମ ଭୁଲ ଭାବରେ ଉପସ୍ଥାପନ କରିଛି। ସେ ନିଜ ଦେଶକୁ ନେଇ ବହୁତ ଭାବୁକ ଅଛନ୍ତି ଏବଂ କାଶ୍ମୀରବାସୀଙ୍କ ସଂଘର୍ଷକୁ ବହୁତ ସମ୍ମାନ ଦେଇଛନ୍ତି। ମାନବିକତା ଦୃଷ୍ଟିରୁ ସେମାନଙ୍କୁ ସେମାନଙ୍କ ଅଧିକାର ମିଳିବା ଉଚିତ। ଜନମତ ନୁହେଁ, ଅନୁକମ୍ପାରେ ପ୍ରଧାନମନ୍ତ୍ରୀ ହୋଇଥିଲେ ନେହେରୁ, କହିଲା ବିଜେପି। ବରିଷ୍ଠ କଂଗ୍ରେସ ନେତା ଶଶି ଥରୁଙ୍କ ବୟାନକୁ ଜୋରଦାର ବିରୋଧ କରିଛି ଭାରତୀୟ ଜନତା ପାର୍ଟି। ଦଳ ଏହାକୁ କାଉଣ୍ଟର କରିଛି। ଥରୁର କହିଥିଲେ ଯେ ଜବାହରଲାଲ ନେହେରୁଙ୍କ ପାଇଁ ଜଣେ ଚା ବିକାଳୀ ପ୍ରଧାନମନ୍ତ୍ରୀ ହୋଇଛନ୍ତି, ଯାହା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ସୁଧାଂଶୁ ତ୍ରିବେଦୀ। ନେହେରୁ ପ୍ରଥମ ଥର ଅନୁକମ୍ପା ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ ବୋଲି ସେ କହିବା ସହ ମୋଦି ଜନସମର୍ଥନ ଏବଂ ସ୍ପଷ୍ଟ ବହୁମତରେ ପ୍ରଧାନମନ୍ତ୍ରୀ ହୋଇଥିବା କହିଛନ୍ତି। ବିଜେପି ପ୍ରବକ୍ତା କହିଛନ୍ତି ଯେ ନେହେରୁ ଅନୁକମ୍ପା ସାହାଯ୍ୟରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ହକି ବିଶ୍ୱକପ୍ ଉଦ୍ଘାଟନ ଉତ୍ସବ, ଟିକେଟ୍ ନ ମିଳିବାରୁ କାଉଣ୍ଟରରେ ଭଙ୍ଗାରୁଜା। ରାତି ପାହିବା ଆଗରୁ ଆସି ଧାଡ଼ିରେ ଠିଆ ହୋଇଛନ୍ତି। ମାତ୍ର ହକି ବିଶ୍ୱକପ୍ର ଉଦ୍ଘାଟନ ଉତ୍ସବର ଟିକେଟ୍ ମିଳିଲା ନାହିଁ। ଏହାର ପ୍ରତିବାଦରେ ଆଜି କେତେକ ଦର୍ଶକ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 9 ନମ୍ବର ଗେଟ୍ ପାଖ ଟିକେଟ୍ କାଉଣ୍ଟରରେ ଭଙ୍ଗାରୁଜା କରିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇ ଦେଇଛି। ତଥାପି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ଅର୍ଥାତ 15 ତାରିଖ ସକାଳେ କଳିଙ୍ଗ ଷ୍ଟାଡିୟମର 9 ନମ୍ବର ଗେଟ୍ ପାଖ କାଉଣ୍ଟରରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପାଇଁ ସାଧାରଣ ଲୋକଙ୍କୁ ଟିକେଟ୍ ମିଳିବ ବୋଲି ପୂର୍ବରୁ ଘୋଷଣା କରାଯାଇଥିଲା। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ TV.com। ନମସ୍କାର।